ହାଇ ଗାଇସ୍ ନମସ୍କାର। ଆମେ ବର୍ତ୍ତମାନ ବାହାରିଲୁ ଆଦିବାସୀ ମେଳା ଦେଖିବାକୁ। ମୋ ପଛରେ ଆସୁଛନ୍ତି ବାବୁ ଭାଇ ହାଇ ଟିକେ କହିଦିଅ। ମସ୍ତ ଦେଖନ୍ତୁ ରାସ୍ତା ଦୁଇ ପାର୍ଶ୍ୱରେ କେମିତି ସୁନ୍ଦର ଲାଇଟ୍ ଡେକୋରେଟ୍ ହେଇଛି, ବଢ଼ିଆ ଲାଗୁଛି, ମସ୍ତ। ଆମେ ଆମେ ବର୍ତ୍ତମାନ ଏକାମ୍ର ହାଟ ଭିତରେ ପଶିଲୁ। ଏଇଟା ହେଲା ଏକାମ୍ର ହାଟ ଗେଟ୍ ଗଲା। ଭିତରେ କ'ଣ ନା ଫୁଡ଼୍ ଫେଷ୍ଟିଭାଲ୍ ହେଉଛି। ସବୁ ହୋଟେଲରୁ ଷ୍ଟଲ୍ ଭିତରେ ପଡ଼ିଛି। ଏ ସାଇଡ଼୍ରେ ଅଗ୍ନିଶମ ସାର୍ ମାନେ ଛିଡ଼ା ହେଇଛନ୍ତି ଦେଖନ୍ତୁ। ଉପର ମଧ୍ୟ ଦୁଇ ସାଇଡ଼୍ରେ ବଢ଼ିଆ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ଏ ସାଇଡ଼୍ରେ ସବୁ ଷ୍ଟଲ୍, ସବୁ ହୋଟେଲ ମାନଙ୍କର ଷ୍ଟଲ୍ ଆଣି ପକାଇଛନ୍ତି। ଆଉ ଏଠି ଲୋକମାନେ ସବୁ ବସିକି ଖାଉଛନ୍ତି। ଏ ଫୁଡ଼୍ ଫେଷ୍ଟିଭାଲ୍ ବୁଲି ସାରିଲା ପରେ ଆମେ ଯିବା ଆଦିବାସୀ ମେଳା ବୁଲିବାକୁ। ଏଇ ଯେଉଁ ବାଟ ଦେଖାଯାଉଛି ସିଧା, ତା ଭିତରେ ଆଦିବାସୀ ମେଳା ହେଉଛି। ଆଉ ଏ ସାଇଡ଼୍ରେ ସବୁ ଷ୍ଟଲ୍ ସବୁ ପଡ଼ିଛି। ହୋଟେଲ ମାନେ ଯେଉଁ ଷ୍ଟଲ୍ ସବୁ ଏଇ ସାଇଡ଼୍ରେ ସବୁ ଅଛି। ପରେ ଆଦିବାସୀ ମେଳା ଦେଖିବାକୁ ଯିବା। ଏଇଟା ହେଲା ଆଦିବାସୀ ମେଳା ଗେଟ୍। ଲୋକ ବହୁତ ମାତ୍ରାରେ ଅଛନ୍ତି, ପ୍ରବଳ ଭିଡ଼ ଅଛି। ଯିବା ଭିତରକୁ ଯିବା, ଆମେ ଦେଖିବା କ'ଣ ତା ଭିତରେ କେମିତି କ'ଣ ହେଇଛି ସବୁ ଡେକୋରେଟର୍ କ'ଣ ସବୁ। ଦେଖନ୍ତୁ ଏଠି କିଛି ଫଟୋ ବି ଉଠାଉଛନ୍ତି ଗେଟ୍ ପାଖରେ। ଗେଟ୍ ଭଲ ସୁନ୍ଦର ଭାବେ ସଜା ହେଇଛି। ଭିତରକୁ ଯିବା। ଏ ଦେଖ ସମ୍ବଲପୁରରେ ସବୁ କାର୍ଟୁନରେ ସବୁ କାର୍ଟୁନ୍ ପେପର୍ ସବୁ ସଜା ହେଇଛି। ଇଏ ଆସୁଛନ୍ତି ମାନେ ନବରଙ୍ଗପୁରରୁ ନୃତ୍ୟ ବେଷଣ କରିବାକୁ। ନବରଙ୍ଗପୁରରୁ ସବୁ ଆସୁଛନ୍ତି ଏମାନେ ସଜାଉଛନ୍ତି ଷ୍ଟେଜ୍ ଯାଇ ନୃତ୍ୟ କରିବେ, ନୃତ୍ୟ ପରିବେଷଣ କରିବେ। ଏଇଟା ହେଇଛି ଖାଲି ସେଲ୍ଫି ପାଇଁ, ସେଲ୍ଫି ନେବା ପାଇଁ, ମାନେ ଫଟୋ ଉଠାଇବା ପାଇଁ ଏଇଟା ଖାଲି ହେଇଛି। ଏଠି ମାନେ ଡେକୋରେଟ୍ ଏଇଟା ଖାଲି ଫଟୋ ଉଠାଇବା ପାଇଁ ହେଇଛି, ବଢ଼ିଆ ବି ଲାଗୁଛି। ଏ ସାଇଡ଼୍ରେ LED ସ୍କ୍ରିନ୍ ଗୋଟେ ଲାଗିଛି। ଆଉ ତା ସାଇଡ଼୍ରେ ଲେଖା ହେଇଛି ଆଇ ଲଭ୍ ଆଦିବାସୀ ମେଳା, ଆଦିବାସୀ ମେଳା 2025। ବଢ଼ିଆ ସୁନ୍ଦର ଭାବେ ହେଇଛି ଦେଖନ୍ତୁ। ଏ ଫ୍ରଣ୍ଟରେ ହେଲା ଷ୍ଟେଜ୍। ଏ ସାଇଡ଼୍ରେ ମଧ୍ୟ ଛୋଟ ଛୋଟ ସବୁ ଇଏ ଟାଇପ୍ର ଅଛି, ଆମର କାର୍ଟୁନ୍ ଟାଇପ୍ର। ସେଠି ବି ଫଟୋ ଉଠାଇ ପାରିବେ ଆପଣ। ଏସବୁ ମାନେ ସମ୍ବଲପୁରର, ପଶ୍ଚିମ ଓଡ଼ିଶାର ସବୁ ମାନେ ସିମ୍ବଲ୍ ଷ୍ଟେଜ୍ ଅଛି। ଷ୍ଟେଜ୍ ଦେଖନ୍ତୁ, ଷ୍ଟେଜ୍ ମଧ୍ୟ ପୁରା LED ସାର୍ଫି ଲାଇଟ୍ ପୁରା ସୁନ୍ଦର ଭାବେ ସଜା ହେଇଛି ଷ୍ଟେଜ୍ଟି। ବହୁତ ମାତ୍ରାରେ ଲାଇଟ୍ ମଧ୍ୟ ଲାଗିଛି। ଦେଖନ୍ତୁ ଲାଇଟ୍ ସବୁ ଏଠି ଡେକୋରେଟର୍ ଆଡ଼ଜଷ୍ଟ କରୁଛନ୍ତି ଲାଇଟ୍। ଆମେ ଏବେ ଯିବା ଦେଖିବା। ଆମ ସମ୍ବଲପୁର ଲୋକ ସବୁ ଯେଉଁ ଆସିଛନ୍ତି ସବୁ, ଆମର ଏ ଗେଟ୍ ହେଉଛି ଶାଳପତ୍ରରେ ହେଇଛି। ଏ ଗେଟ୍ ଭିତରେ ସବୁ କୁଟୀର ଘର, ସବୁ ମାଟିରେ ସବୁ ଘର ତିଆରି କରିଛନ୍ତି। ଇଏ ହେଲା ଭୂମିଜ ଘର। ଦେଖନ୍ତୁ ଏମାନେ 15 ଦିନ ଆଗରୁ ଆସି ଏଠି ଘର ତୋଳିଛନ୍ତି। ଘର ଏପଟ ସବୁ ଧାନ ଝୁମ୍ପୁଡ଼ି ନା କ'ଣ, କି ସୁନ୍ଦର ଭାବେ ବନେଇଛନ୍ତି ଦେଖନ୍ତୁ ଘରଟା। ଏଠି ମଧ୍ୟ କୋବି ଲାଗିଛି, ଫସଲ କରିଛନ୍ତି। ଏ ହେଲା ଧାନ ଗଛ, ଲଙ୍କା, କୋବି। ଏମାନେ ଯେଉଁ ଘର ସବୁ କରିଛନ୍ତି, ତାଙ୍କ ସେପଟ ସବୁ ଏମିତି ଘର ଥାଏ। ଦେଖନ୍ତି ତାଙ୍କ ଠାକୁର, କିଛି ଲୋକ ଇନକ୍ୱାରି ତାଙ୍କର ଆସିଛନ୍ତି। ବହୁତ ମାତ୍ରାରେ ଲୋକ ଅଛନ୍ତି। ବାତୁଡ଼ି ଘର,
ଜୟ ବଡ଼ମ୍ମା, ତାଙ୍କ ଠାକୁର ନାଁ ହେଲା ଜୟ ବଡ଼ମ୍ମା। ଗୋଟେ ଚାଙ୍ଗୁ କ'ଣ ଟଙ୍ଗା ହେଇଛି। ତାଙ୍କର କୁସୁମ କୁଣ୍ଡ ଥୁଆ ହେଇଛି, କୁସୁମ ଫୁଲ କୁଣ୍ଡ। ଘର ଉପରେ ଲାଉ ବି ଅଛି, ଲାଉ ଲଗା ହେଇଛି ଘର ଉପରେ। ଘର ଉପରେ ଲାଉ କଖାରୁ ଲଗା ହେଇଛି। ଏଠି ଗୁଆ ଗଛ, ଲଙ୍କା, କୋବି ଫସଲ ହେଇଛି। କୂଅ ମଧ୍ୟ ଅଛି। ଏଠି ଗୋଟେ ପ୍ରୋଜେକ୍ଟ ବନେଇଛନ୍ତି, ସାଇନ୍ସ ପାର୍କ। ପ୍ରୋଜେକ୍ଟ ଦ୍ୱାରା ମଧ୍ୟ ସାଇନ୍ସ ପାର୍କ, এটা ସାଇନ୍ସ ପାର୍କର ପ୍ରୋଜେକ୍ଟଟା। ସାଇନ୍ସ ପାର୍କ ଏଠି ଗୋଟେ ପାହାଡ଼ ଜଙ୍ଗଲ କରିଛନ୍ତି। ଜଙ୍ଗଲରେ ହାତୀ, ହରିଣ, ଗଣ୍ଡା ଏମାନେ ମଧ୍ୟ ଅଛନ୍ତି। ବଢ଼ିଆ ସୁନ୍ଦର ଭାବେ ସୁନ୍ଦର ଭାବେ କରିଛନ୍ତି। ଏଠି ଗୋଟେ କୁସୁମ ଫୁଲ, ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଲଗେଇଛନ୍ତି। ଏ ଗୋଟେ ରାଉଣ୍ଡ ଘର, ବଢ଼ିଆ ଲାଗୁଛି। ରାଉଣ୍ଡ ଘରଟା କଲର୍ ଫଲର୍ କରି ଭଲ ଲାଗୁଛି। ଗଦବା ଘର ଇଏ। ଏ ଯେଉଁ ରାଉଣ୍ଡ ଘରଟା ଗଦବା ଘର। ସେଠି ଗୋଟେ ଘର ଘର ବାଜା ଟଙ୍ଗା ହେଇଛି। ପିଲାମାନେ ସବୁ ସେଲ୍ଫି ନେଉଛନ୍ତି। ପ୍ରୋଜେକ୍ଟ ସବୁ ବନେଇଛନ୍ତି ଘର ସବୁ ଆଣିକିରି। ଏଠି ହିଲ୍ ଖଟିଆ ଘର। ଗୋଟେ ଘର ନାଁ ହିଲକଟିଆ ଘର। ଏମାନେ ଆସିଛନ୍ତି ବୋଧେ ସେ ରାୟଗଙ୍ଗପୁରରୁ ଆସିଛନ୍ତି। ଏମାନେ ଆସିଛନ୍ତି ରାୟଗଙ୍ଗପୁର। ଏଠି କୂଅ ଗୋଟେ, ଛେଳି ଗୋଟେ ବନ୍ଧା ହେଇଛି। କୂଅ ଭିତରେ ପାଣି ନାହିଁ, ଶୁଖିଲା କୂଅ ପଡ଼ିଛି। ସେଠି ତାଙ୍କ ଠାକୁର ମା, ତାଙ୍କର ଗ୍ରାମ ଦେବତୀ ମା। ଖଜୁରୀ ଗଛ, ଖଜୁରୀ ଗଛ ତାଡ଼ି ବସିଛି। ଇଏ ହେଉଛି କୋୟା ଘର। ତାଙ୍କ ଲୋକ ଅଛନ୍ତି, କିଛି ପଚାରିବା ତାଙ୍କୁ। ଇଏ ହେଉଛି ଭଣ୍ଡା ଘର। ଭଣ୍ଡା ଘର ଦେଖାଯାଉ ଆଗକୁ କ'ଣ ସବୁ ଆସିଛି, କେଉଁ କେଉଁ ଘର ସବୁ ଆସିଛି ଦେଖିବା ଆଗକୁ ଆମେ। ଭଣ୍ଡା ଘର ପରେ କେଉଁ ଘର ଆସିଛି ଦେଖିବା। ଲାଉ, କଖାରୁ, କଲରା ସବୁ କ'ଣ ଟଙ୍ଗା ହେଇଛି। ଇଏ ହେଲା କିଷାନ ଘର। କିଷାନ କରି ଏସବୁ କ'ଣ ସବୁ ସାଡ଼କା ଜିନିଷ ସବୁ ଶୁଖା ହେଉଛି, ପତ୍ର ଫତ୍ର ଶୁଖା ହେଉଛି। ଏ ମଉସାଙ୍କୁ କିଛି ପଚାରେ, ସେମାନେ କ'ଣ କହୁଛନ୍ତି। ମଉସାଙ୍କୁ ପଚରା ହେଉଛି କି ମଉସା ଆପଣ କେତେ ଦିନ ହେବ ଆସିଲେଣି, ସେ ବିଷୟରେ ସବୁ ପଚରା ହେଉଛି। ମଉସା ମଧ୍ୟ କହୁଛନ୍ତି। କଦଳୀ ଗଛ ଲାଗିଛି, ନାଉଲ ଅଛି, ଚୁଲି ଉପରେ ହାଣ୍ଡି ଅଛି, ସେପଟେ ଗୋଟେ ପୋଖରୀ ଅଛି। ସେପଟେ ଗୋଟେ ମୃଦଙ୍ଗ ଟଙ୍ଗା ହେଇଛି। ତାପରେ ଯାହା ଜନଜାତି କଳା ଓ ବସ୍ତୁ, କ'ଣ ଦେଖିବା ଭିତରେ ସବୁ ଜନଜାତି କଳା ବସ୍ତୁ ଅଛି। ଇଏ ହେଲା, ଏମାନେ ଆସିଛନ୍ତି କେଉଁଠିକି ସେ ତ ଦେଖାଯାଉନି।
ଏମାନେ ଆସିଛନ୍ତି କଳାହାଣ୍ଡି। କଳାହାଣ୍ଡିରୁ ଏମାନେ ସବୁ ପିତ୍ତଳର ସବୁ ସାମଗ୍ରୀ ଆଣିଛନ୍ତି। କଳାହାଣ୍ଡିରୁ ଆସିଛନ୍ତି ଏମାନେ। ଏମାନେ ମୟୂରଭଞ୍ଜରୁ ସବୁ ସପୋର୍ଟ ଏମାନେ ସବୁ ଆସିଛନ୍ତି ମୟୂରଭଞ୍ଜରୁ ସବୁ ସମ୍ବଲପୁରର ସବୁ ଶାଢ଼ୀ ଡ୍ରେସ୍ ଫଟା କପଡ଼ା ସବୁ ଆଣୁଛନ୍ତି। ଏମାନେ ମଧ୍ୟ ଆସିଛନ୍ତି ମୟୂରଭଞ୍ଜରୁ ପଥରରେ ଆମର ପଥର କ'ଣ ଇଏ ଆଣିଛନ୍ତି। ଏ ଧାନରେ ଗଣେଶ ହେଇଛି, ଗଣେଶ ଜଗନ୍ନାଥ। ଆଉ ବିଭିନ୍ନ ପ୍ରକାର ମଧ୍ୟ ଆଣିଛନ୍ତି। ଇଏ ବି ମଧ୍ୟ ଆସିଛନ୍ତି ନବରଙ୍ଗପୁରରୁ। ଇଏ ଅଛନ୍ତି ଚୀନା ମାଟିରେ କଡ଼େଇ, ହାଣ୍ଡି, ଜଗ୍, ଦୀପ, ଧୂପସରା। ଏମାନେ ଆସିଛନ୍ତି ମୟୂରଭଞ୍ଜରୁ। ଏମାନେ ସବୁ ବାଉଁଶ ପାତିଆରେ ସବୁ ତିଆରି ଆଣିଛନ୍ତି ସାମଗ୍ରୀ ସବୁ। ଫୁଲ ଚାଙ୍ଗୁଡ଼ି, ଛଣା, ଯେକୌଣସି ବି ଜିନିଷ ଆପଣ ଛଣାଛଣି କରିପାରିବେ। ବାଉଁଶ କାଠରେ ଜଗନ୍ନାଥ। ଏମାନେ ଆଣିଛନ୍ତି କାଠରେ ହାତୀ ମୂର୍ତ୍ତି ସବୁ। ଏମାନେ ମଧ୍ୟ ଆସିଛନ୍ତି ମୟୂରଭଞ୍ଜରୁ। ଗଣେଶ ମୂର୍ତ୍ତି, ଶଗଡ଼ ଗାଡ଼ି, ବିଭିନ୍ନ ପ୍ରକାର ସବୁ କାଠରେ ସବୁ ମୂର୍ତ୍ତି ଆଣିଛନ୍ତି। ଏମାନେ ମଧ୍ୟ ଆସିଛନ୍ତି ମୟୂରଭଞ୍ଜରୁ। ଏମାନେ ଆସିଛନ୍ତି ନବରଙ୍ଗପୁରରୁ। ଏମାନେ ଆଣିଛନ୍ତି ହାତରେ ତିଆରି ଥିବା କାର୍ଡ଼ବୋର୍ଡ଼। ଆର ରେଟ୍ ବହୁତ ଅଛି। ଆର ଗୋଟେ ବୋର୍ଡ଼ 700 ଟଙ୍କା ଅଛି। ଏଇ ବୋର୍ଡ଼ଟା ଏଇଟା ରେଟ୍ ହେଲା 500 ଟଙ୍କା ହାତରେ ତିଆରି। ଆପଣ ଏଇଟା ନେଇକିରି ଫ୍ରେମ୍ କରିକିରି ଘରେ ଟାଙ୍ଗିବେ ଆଉ। ଇଏ ଆସିଛନ୍ତି ଏମାନେ କେଉଁଠି ଆସିଛନ୍ତି ତ ଦେଖାଯାଉନି। ଏମାନେ ସବୁ କପଡ଼ା ଉପରେ ହାତ ତିଆରି କପଡ଼ା ଆଣିଛନ୍ତି, ହାତରେ ବୁଣା ହେଇଥିବା କପଡ଼ା। ଏମାନେ କିଛି ଅଛନ୍ତି ବ୍ୟାଗ୍ ପଟା ସବୁ ଆଣିଛନ୍ତି। ଏମାନେ ଆସିଛନ୍ତି ନବରଙ୍ଗପୁରରୁ। ବେତ ବ୍ୟାଗ୍, ବେତରେ ବୁଣା ଭ୍ୟାନିଟି, ବିଭିନ୍ନ ପ୍ରକାର ସବୁ ଭ୍ୟାନିଟି ସବୁ ଏମାନେ ଆଣିଛନ୍ତି। ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଆଣିଛନ୍ତି। ଏଠି ସବୁ ଘରକରଣା ଜିନିଷ, ସବୁ ଜିନିଷ ଘର କି ଗାଡ଼ି ଫାଡ଼ି ଏଗୁଡ଼ା ସବୁ ସାମାନ, ଚାବି ରିଙ୍ଗ, ଏମିତି ବିଭିନ୍ନ ପ୍ରକାର ସବୁ ଛୋଟ ମୋଟ ଜିନିଷ ସବୁ ଅଛି। ଚାବି ରିଙ୍ଗ, କୁମ୍ପି, ଏମିତି ବିଭିନ୍ନ ପ୍ରକାର ସବୁ ଜିନିଷ ମାନ ଅଛି। ଆଉ ଏଇଠି ଗୋଟେ ହେଲା 50 ଟଙ୍କା। ଏ ଯେଉଁ କ୍ୟାମେଲ ବା ଓଟର ଦେଖୁଛନ୍ତି, ଆର ରେଟ୍ ହେଲା 50 ଟଙ୍କା। ଏବେ ବି ହାତୀ ଯେଉଁ ଦେଖୁଛନ୍ତି ଚାବି ରିଙ୍ଗଟା, ଆର ରେଟ୍ ହେଲା 60 ଟଙ୍କା। ଇଏ ମାନେ ହେଲେ ସେଇ କିଛି କପଡ଼ା ପତ୍ର ଆଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବି ଟିଏ ହେଇଛି। ଏଠି କାଚ ତିଆରି ହେଉଛି। ଦେଖନ୍ତି କେମିତି ନିଆଁରେ ଦେଖେଇ ଗୋଟେ ରୋଳ ଭିତରେ ବୁଲଉଛନ୍ତି। ଆପଣମାନେ ଗଲେ ଯେଉଁ ମାପର କହିବେ ସେଇ ମାପରେ ସେ ସାଙ୍ଗେ ସାଙ୍ଗେ ତିଆରି କରିକି ଦେବେ। ଦେଖନ୍ତୁ କେମିତି କ'ଣ କରୁଛନ୍ତି, ତାଙ୍କୁ କେଉଁ ମେଟେରିଆଲ୍ ଆଣିକି। କାଚ ତିଆରି ହେଉଛି। ଏଇଟା ହେଲା ଷ୍ଟେଜ୍। ପ୍ରୋଗ୍ରାମ୍ ସବୁ ଏଇଠି ହେଉଛି। ପଶ୍ଚିମ ଓଡ଼ିଶାରେ ସବୁ ଆସିଥିବା ସବୁ କଳାକାର ସବୁ ଏଇଠି ସବୁ ନୃତ୍ୟ ପରିବେଷଣ କରିବେ। ସମ୍ବଲପୁରରେ ଯେ ସବୁ ଅଛି କଳା ସଂସ୍କୃତି ସବୁ ଏଇଠି ଦେଖେଇବେ, ପ୍ରଦର୍ଶିତ କରିବେ। ଆମେ ବର୍ତ୍ତମାନ ଦେଖି ବାହାରିଲୁ। ଏଇଟା ହେଲା ଗେଟ୍ର ଆଉଟ୍ ଗେଟ୍। ଏଇଟା ଏଇପଟେ ବାହାରକୁ ବାହାରିବ। ପ୍ରବଳ ଲୋକ ଦେଖନ୍ତୁ। ଏମିତି ଡେକୋରେଟର୍ ପୁରା ଏମିତି ହେଇଛି
ନତାଲା ଯାଙ୍କେ ଏମିତି ହେଇଛି। ଦେଖ ଲୋକ କେତେ ପୁରା କେତେ ପ୍ରବଳ ଲୋକ ଦେଖନ୍ତୁ। ଏ ବେଲୁନ ବାଲା ବେଲୁନ ଗୋଟାକ 100 ଟଙ୍କା। ଯଦି କିଏ ଯାଆନ୍ତି ବେଲୁନ ଗୋଟେ ନେଇକି ଆସନ୍ତୁ। ବହୁତ ସୁନ୍ଦର।